ओडिशा दखल नहीं अमित शाह मंतव्य पर उत्साहित राज्य बीजेपी जुएल कहिले 2019 रे क्षमता दखल कर दल बीजेडी जवाब वृथा बाहास्फोट मारुछि बीजेपी विजयपुर को नहीं मुहामुही बीजेडी बीजेपी जुएल कहिले जीणा नुहे किणा भोट्रे जीति बीजेडी महारथी जवाब आम एसबीआई हेले बीजेपी रिजर्व बैंक नरेगा कामरे जघन्य जालियाती स्कूल पिलांको नारे चढ़ई अर्थ हड़प मृतकों भी छाड़ी नहांती दलाल नुआपड़ा बोटापाली गांरे दुर्नीतिर दस्तावेज देखिबा एक्सक्लूसिव रिपोर्ट पटनागढ़ पार्सल बोमा पछरे प्रेम व्यापार संदेह दुई जणंकु बलांगीर पुलिस पचराउचरा बोमा निष्क्रियकारी दलर सूचना पायरोटेक्निक रे होइथिला विस्फोरण ई वॉलेट कुने कन्फ्यूजन टंका नेणदेण उपरे लागी पारे रोक प्रति ट्रांजेक्शन उपरे चर्चा संभावना साइबर एक्सपर्ट को मत केवाईसी नथिबार वे भली स्थिति एवं असह्य ताती भांगिला 30 वर्षर रेकर्ड मार्च प्रथम सप्ताह रे 40 छुइला पारद 35 डिग्री उपरे 17टी सहरर तापमात्रा नमस्कार आपण देखुछन्ति आमरी ओडिशा मुजागृति महांती ओडिशा पश्चिमबंग एवं केरल दखल कले आसीबो बीजेपी रो सुवर्ण युग शाहा या कहिबा परे उत्साहित होईछि राज्य बीजेपी बीजेडी को टार्गेट करबा सहित 2019 रे ओडिशा रे बीजेपी क्षमतासीन हेबो बोली कहिछन्ति केन्द्रमंत्री ज्वेलोराम हेले बीजेडी एवं कांग्रेस कहिछन्ति वृथा रे बाहास्फोट मारुछि बीजेपी सबडे देश रे आगुआ निर्वाचन संभावना नाही बोली कहिछन्ति राजनैतिक समीक्षक अभी भी मैं कहता हूं ओडिशा बंगाल और केरल में जब तक सरकारें नहीं बनती कर्नाटक जब तक जीत नहीं लेते भारतीय जनता पार्टी का गोल्डन पीरियड आना बाकी है ये तीनों राज्यों में भारतीय जनता पार्टी की सरकार बनने जा रही है ओडिशा में बंगाल में और केरल में तीनों में बनेगी सरकार और कर्नाटक तो हम जीतेंगे ही जीतेंगे चाहे वह दक्षिण के कर्नाटक और केरल राज्य हों या देश के पूर्वी भाग में वेस्ट बंगाल और उड़ीसा हो इन सब में भी सफलता का यह परचम इसी रूप में फहराता हुआ दिखाई देगा ओडिशा पश्चिमबंग और केरल यही तीन राज्य क्षमतासीन न होबा जाए बीजेपी सुवर्ण युग आसीबो नहीं दलर मुखिया यह कहिबा परे उत्साहित होइछि राज्य बीजेपी काल विलंब नकरी बीजेडी को टार्गेट करिछंति केन्द्रमंत्री ज्वेल राम कहिछंति जे विजु ना गठन हो दल विजु बाबू आदर्श से चलुना बीजेपी विजयपुर में हारी भी कांग्रेस ठारु गोटे पाद आगे रही त्रिपुरा नागालैंड और मेघालय रे बीजेपी रो सफलता पर 2019 रे ओडिशा रे बीजेपी जेपरी क्षमतासीन हो कर्मी लग पड़ते एवं अमित शाह जो सुवर्ण युगर स्वप्न देखते निश्चित सफल होती ज्वेल सेपटे बीजेपी को टार्गेट कर उभय बीजेडी और कांग्रेस बीजेडी कहिछि क्षमतारे थाई राजस्थान मध्यप्रदेश और छत्तीसगढ़ में अनुष्ठित उपनिर्वाचन में दल परास्त होइछि एवं राजस्थान मध्यप्रदेश और कर्णाटक निर्वाचन फलाफल को नदेखि बीजेपी बाहास्फोट मारिबा उचित नुहे बोली कहिछन्ति बीजेडी और कांग्रेस से जो आह्वान दैछन्ति बा आपको जो टैक्स दैछन्ति दायित्व दैछन्ति ताकु पूरण करिया पय हमें चेष्टा करबो भारतीय जनता पार्टी कार्यकर्ता कर्मी माने आमे फेर जोरदार सहित ओडिशा रे काम करिकरे लोकमानकर मन जीतिबा पई बोली जिणिबा पई बोली आमे चेष्टा करियो राजस्थान छत्तीसगढ़ मध्यप्रदेश रे जो जो बाई इलेक्शन होछि प्रत्येकटी बाई इलेक्शन रे भारतीय जनता पार्टी हारी हारी जाउछि भारतीय जनता पार्टी प्रथमे कर्नाटक मध्यप्रदेश राजस्थान ए सब निर्वाचन देई आसु तार फलाफल आसु तापर जाकि ओडिशा विषय चर्चा करिवे एवं बाहास्पट मारे अबिका से समय आसनी कि से सुजोग मध्य आसने 120 सीट बोली बाहास्फोट मारुले ओडिशा रे गोटे तो कटिगला केन्द्र सब मंत्री आसिक डेरा पकड़े हारी तो गले ताले कम से कम ओडिशा रे से दंभोक्ति प्रकाश करिवा बीजेपी दल पाई उचित हबो नाही जो जगह बीजेपी तार गड़ बोली भावुला से पराजय
ସମ୍ମୁଖୀନ ହୋଇଛି। ସେପଟେ ଦେଶରେ ଆଗୁଆ ନିର୍ବାଚନ ହେବା ସମ୍ଭାବନା କ୍ଷୀଣ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଚଳିତ ବର୍ଷ ଯେଉଁ ସବୁ ରାଜ୍ୟରେ ନିର୍ବାଚନ ହେବ ସେଥିରେ ଅଧିକାଂଶ ବିଜେପି ଶାସିତ ରାଜ୍ୟ। କର୍ଣ୍ଣାଟକରେ କଂଗ୍ରେସ ଶାସନରେ ଥିବାରୁ ପ୍ରଧାନମନ୍ତ୍ରୀ ଓ ଅମିତ ଶାହଙ୍କ ଫୋକସରେ ରହିବ ସେହି ରାଜ୍ୟ। ଏହା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ସମ୍ମିଳିତ ଭାବେ ଫୋକସ କରିବ ବିଜେପି। 2019 ପୂର୍ବରୁ ନିର୍ବାଚନ ନେଇ ଅମିତ ଶାହା ମଧ୍ୟ ଇଙ୍ଗିତ କରିନାହାନ୍ତି। ତେଣୁ ଉତ୍ତର ପୂର୍ବ ରାଜ୍ୟରେ ବିଜେପିର ସଫଳତା ପରେ ଓଡ଼ିଶା, ପଶ୍ଚିମବଙ୍ଗ ଓ କେରଳ ଦଖଲ ଲକ୍ଷ୍ୟ ରହିବା ସ୍ୱାଭାବିକ ବୋଲି କହିଛନ୍ତି ସମୀକ୍ଷକ। ଅର୍ଲି ପୋଲ କଥା ଗଣମାଧ୍ୟମରେ ଭାରି ଜୋରରେ ଚର୍ଚ୍ଚାରେ ଅଛି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ତ ଅର୍ଲି ପୋଲ ଭଳିଆ ଦେଖାଯାଉ ନାହିଁ। ପ୍ରଧାନମନ୍ତ୍ରୀ ନିଜେ ଯାଇ କର୍ଣ୍ଣାଟକରେ ଅନେକ ସଭା କରିକି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଅମିତ ଶାହା ମଧ୍ୟ ଯାଇକି କ୍ୟାମ୍ପେନ୍ କରୁଛନ୍ତି, ତାଦେହରେ ଅର୍ଲି ପୋଲର କୌଣସି ସାଇନ୍ ମିଳୁନାହିଁ। ବିଜେପୁର ଉପନିର୍ବାଚନରେ ବିଜେପି ହାରିଲା, କିନ୍ତୁ ଏହି ଉପନିର୍ବାଚନ ଦଳକୁ ଆହୁରି ସଂଗଠିତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ନେତା। ସେପଟେ 2019ରେ ବିଜେପିକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ରହିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ପ୍ରଶାନ୍ତ ପାତ୍ରଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ। ଜିନା ଭୋଟ୍ରେ ନୁହେଁ ବଣଂ କିଣା ଭୋଟ୍ରେ ବିଜେପୁରରେ ବିଜେଡି ଜିତିଛି। କଂଗ୍ରେସ ସହିତ ଡିଲ୍ କରି ବିଜେଡି ନିର୍ବାଚନୀ ପାର ହୋଇଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଭିଯୋଗ ଆଣିଛନ୍ତି। ଜୁଏଲଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ବିଜେଡି ଯଦି ଏସ୍ବିଆଇ ହୁଏ ତେବେ ବିଜେପି ହେଉଛି ରିଜର୍ଭ ବ୍ୟାଙ୍କ। ସେଭଳି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ସମାଲୋଚନା କରିଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂ ଦେଓ। କନକବର୍ଦ୍ଧନ କହିଛନ୍ତି ମହାରଥୀ ବାବୁ, ଆପଣ ଆଜି ବିଜେଡି ଦଳରେ, ଆପଣଙ୍କର ଜନ୍ମ କେଉଁ ଦଳରେ? ଯଦି ଆପଣ ଆପଣଙ୍କର ମାଆକୁ ତ୍ୟାଗ କରିପାରିଲେ କାଲି ଆଉ କେଉଁ ଦଳକୁ ବି ଯାଇପାରିବେ? ଜବାବରେ ମହାରଥୀ କହିଛନ୍ତି ମୁଁ ଅନ୍ୟ ଦଳରେ ଥିବାର କେହି ପ୍ରମାଣ କରିଦେଲେ ମୁଁ ରାଜନୀତିରୁ ସନ୍ୟାସ ନେଇଯିବି। ଆପସରେ ଫିକ୍ସିଂ କଲେ ସେଥିପାଇଁ ଆମେ ଯେତିକି ଭୋଟ ଆଶା କରିଥିଲୁ ଆମର ଟାର୍ଗେଟରୁ, ଆମେ ସେଥିରୁ ଟିକେ କମ୍ ଅଛି ଆମର ନିଜସ୍ୱ ଇଣ୍ଟରନାଲ ଟାର୍ଗେଟରୁ, କିନ୍ତୁ ସେମାନେ ଯେଉଁ ପ୍ରକାର ରେଜଲ୍ଟ ଦେଖେଇଲେ ଏଇଟା ଜିଣା ଭୋଟ କୁହାଯିବନି, ଏଇଟା ପୁରା କିଣା ଭୋଟ କୁହାଯିବ। ଆମର ଯଦି ଷ୍ଟେଟ ବ୍ୟାଙ୍କ ହେଲା ତାଙ୍କର ହେଲା ରିଜର୍ଭ ବ୍ୟାଙ୍କ, ଆମର ଯେଉଁଠି 500 ଟଙ୍କା ସେଠି ତାଙ୍କର 2000 ଟଙ୍କା, ତେଣୁ ସେଠି କିଏ କ'ଣ ପଇସା ଦେଇକି କିଣିଲା ଜୁଏଲ ବାବୁ କ'ଣ ଜାଣିନାହାନ୍ତି? 2-2 ଜଣ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, 6-6 ଜଣ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ଆସିଲେ, ଛତିଶଗଡ଼ରୁ ମାଲ ଆସିଲା, ଝାଡ଼ଖଣ୍ଡରୁ ମାଲ ଆସିଲା। ପ୍ରଦୀପ ବାବୁଙ୍କୁ ଖାଲି ଗୋଟେ କଥା ପଚାରି ଦେବା କଥା କି ଆଜି ସିନା ତୁମେ ଅଛ ବିଜୁ ଜନତା ଦଳରେ, ତୁମ ଜନ୍ମ ରାଜନୈତିକ ଜନ୍ମ କେଉଁ ଦଳରେ ହେଇଥିଲା? ସେ ଦଳକୁ ଯଦି ତୁମେ ତୁମ ମାଆକୁ ତ୍ୟାଗ କରିପାରିଲ ତ କାଲି ଆଉ କାହାକୁ ତୁମେ ଫେରିବ ନାହିଁ, ତାର ଜବାବ ତୁମେ ଦେବା ଦରକାର। କେବି ସିଂ ତ କିଭଳି ଭାବରେ ଜାଣିଲେ ମୁଁ ମୋ ମାଆକୁ ତ୍ୟାଗ କରିଦେଉଛି ଏବଂ କେଉଁ ଦଳରୁ ଆସିଛି? କେବି ସିଂ ତ କିପରି ଭାବରେ ଜାଣିଲେ ମୋତେ ବି ବଡ଼ ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ଲାଗୁଛି। କିଏ ଯଦି ମୋତେ ପ୍ରମାଣ କରିଦେବେ ତଥାପି ଏବିପିର ଯଦି ମୁଁ ସମ୍ପାଦକ ଥିବି ରାଜନୀତି ଛାଡ଼ିଦେବି। ଗାଁ ଗହଳିରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଭିତରୁ ଗୋଟିଏ ହେଉଛି ନରେଗା। କିନ୍ତୁ ଏ ଯୋଜନାରେ କିଭଳି ଦୁର୍ନୀତି ହେଉଛି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୋଟାପାଲି ଗାଁରେ ନରେଗା କାମରେ ସ୍କୁଲ ପିଲାଙ୍କ ନାଁ ଚଢ଼ାଯାଇ ଅର୍ଥ ହଡପ ହେଉଛି। ଦେଖିବା News18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଦୁର୍ନୀତିର ଦସ୍ତାବିଜରେ ମିଥ୍ୟା ହିତାଧିକାରୀ, ଯେଉଁମାନେ କେବେ ଶ୍ରମ କ'ଣ ଜାଣିନାହାନ୍ତି କି ଶ୍ରମିକ ସାଜି ନାହାନ୍ତି, ତଥାପି ଜାଲିଆତିର ଜାଲ ଖାତାରେ ଚଢ଼ାଯାଇଛି ସେମାନଙ୍କ ନାଁ, ଆଉ ହଡପ କରାଯାଇଛି ଟଙ୍କା। ଆଉ ଥରେ ଭଲ କରି ଦେଖନ୍ତୁ ମହାତ୍ମା ଗାନ୍ଧୀ ନରେଗା ଯୋଜନା ମଷ୍ଟର ରୋଲ ଚୈତନ୍ୟ ସତନାମୀ, ସୁନିଆ ସତନାମୀ, ଏମିତି ଆଉ କିଛି ଛାତ୍ରଛାତ୍ରୀଙ୍କ ନାଁ ଶ୍ରମିକ ତାଲିକାରେ ରଖି ଟଙ୍କା ଉଠାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୋଟାପାଲି ଗାଁର ଏ ଦୁର୍ନୀତିକୁ ନେଇ ଏବେ ଆରମ୍ଭ ହୋଇଛି ଖୋଳତାଡ଼।
2012-13 କଥା ଯେନ୍ଟା କି ଆମର ବୋଟପାଲ ଟୁ ନରାଭାଲି ରାସ୍ତା ହେଇଥିଲା, ତ ସେ ବାବଦେ ଆମେ କିଛି ନେଇ ଜାଣିଥି। ସେବେଳେ ତ ଆମେ ସ୍କୁଲରେ ପଢୁଥିଲୁ, କିନ୍ତୁ ବର୍ତ୍ତମାନ ଏହାଦେ ଦେଖିଲା କି ମାଷ୍ଟର ରୋଡ଼ରେ 1637 ଟଙ୍କା ମୋ ନାଁରେ ପଇସା ଉଠିଛି। ଏ ସମୟରେ କାମ କରୁଥିଲ? ନା ଆଜ୍ଞା, ସେ ସମୟରେ ମୁଁ ଜାଣିବି ନେଇଥି କି ଏନ୍ତା କାମ ହେଉଛି ବୋଲିକିନା, ନା ସେ ଜାଗାକେ ମୁଁ ଦିନେ ବି ନେଇ ଯାଇଥିଲି। ଏବେ କେତେ ପଢୁଛ? 8 କ୍ଲାସ। ଆଚ୍ଛା, ଏଇ ଯେନ୍ ତମର ନାଁ ଉଠିଛି ଯେ କିଛି ମାଷ୍ଟର ରୋଡ଼ରେ କରିଥିଲ କା? ନାଇଁ। ନାଇଁ କରବା? ନାଇଁ କରବା। ଏଇଟା ଯେନ୍ ଲେଖିଛନ୍ ଯେ ଏଇଟା ସତ କଥା କି କାଣା? ମୁଁ ଏଇଟା ନେଇ ଜାନେ, ମୁଁ କେବେ ବି ମାଟି ବହିବା ନେଇ ଯିବା। 2011-2016 ଭିତରେ ମୋଟାପାଲି ଗାଁରେ 2 ରାସ୍ତା ଏବଂ ଗୋଟିଏ ପୋଖରୀ କାମ ବାବଦରେ ମୋଟ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅଭିଯୋଗ ହୋଇଛି ପ୍ରତି କାମରେ ଅସଲ ଶ୍ରମିକଙ୍କୁ କାମ ମିଳିନାହିଁ, ବରଂ କେଉଁଠି ଛାତ୍ରଛାତ୍ରୀ ତ କେଉଁଠି ମୃତକଙ୍କୁ ଶ୍ରମିକ ଦେଖାଇ ହଡପ କରାଯାଇଛି ଅର୍ଥ। ଏମିତି ବି ହୋଇଛି ଅନ୍ୟ ପଞ୍ଚାୟତର ଲୋକଙ୍କ ନାଁ ଚଢ଼ାଯାଇଛି ଶ୍ରମିକ ତାଲିକାରେ। ସୂଚନା ଅଧିକାର ଆଇନ ବଳରେ ହୋଇଛି ଏ ସାଂଘାତିକ ଦୁର୍ନୀତିର ପର୍ଦ୍ଦାଫାସ। ଜିଲ୍ଲାପାଳଙ୍କ ଠାରୁ ଭିଜିଲାନ୍ସ ଯାଏ ପହଞ୍ଚିଛି ଅଭିଯୋଗ। ବିଡିଓ କହିଛନ୍ତି ତଦନ୍ତ ଆରମ୍ଭ ହୋଇଯାଇଛି। 28-7-2012 3-8-2012 ପଦେ କରିଛନ୍, ସେ 31-8 ସେ ଅଲରେଡ଼ି ମରିଯାଇ ସାରିଛି। ପୁସ୍ତମ ନିଆଲ ମଲା ଲୋକ ଜିଲ୍ଲା କିନାଡ଼ୁ ବହୁତ ଲୋକର ନାଁ ନାଁ ସେମାନେ ପଇସା ଉଠେଇକରି ସେମାନେ ଖେଇ ଦେଇଛନ୍, କିନ୍ତୁ ଦେଖ୍ଲା ବେଳେ ସେମାନେ ଗୋଟେ ଷ୍ଟୁଡେଣ୍ଟ ମାନେ ସେମାନେ ଯେନ୍ଟା 11-12 କାମ ହେଲା ସାର୍, ତାର ଆଗରୁ ଠିକାଦାର ମାନେ କାମ କରୁଥିଲେ। ଯେନ୍ ଆପଣ କହୁଛନ୍ତି ଛାତ୍ରଛାତ୍ରୀମାନଙ୍କର ନାଁ, ସେଟା ସେ ଟାଇମ୍ରୁ ଏକା ସେ ଜବ୍ କାର୍ଡ଼ ଏଗ୍ନେଷ୍ଟରେ ଅଲରେଡ଼ି ଏଣ୍ଟ୍ରି କରିଥିଲେ, ଯେନ୍ଟାକି ଆମ ନଲେଜ୍ରେ ନେଇଥାଇ କିମ୍ବା ଆମେ ଜାଣିବି ନାହିଁ। ମୁଁ ଆମର APO ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫିଲ୍ଡକୁ ଯାଇକି ତାର ନିରପେକ୍ଷ ତଦନ୍ତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ କରିଛି। ତାର ତଦନ୍ତଟା ହେଲା ପରେ ତାର ସତ୍ୟାସତ୍ୟ ଜଣାପଡ଼ିବ, ଆଉ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଡ଼ମ୍ବନାର ବିଷୟ, ବୋଟାପାଲି ସତନାମ ସାହିର ଅନେକ ଶ୍ରମିକ କାମ ନ ପାଇ ଚାଲି ଯାଉଛନ୍ତି ଦାଦନ ଖଟିବାକୁ, କିନ୍ତୁ ଗାଁରେ ଲକ୍ଷ ଲକ୍ଷ ଟଙ୍କାର ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ସେମାନଙ୍କୁ ମିଳୁନି ଶ୍ରମ ସୁଯୋଗ କି ପାରିଶ୍ରମିକ। ନୂଆପଡ଼ା ଜିଲ୍ଲା ବୋଟାପାଲି ଗାଁରୁ ବିଜୟ ସହିଷ, News18 ଓଡ଼ିଆ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଲଭ୍ ଆଙ୍ଗେଲ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ହୋଇଥିବା ସନ୍ଦେହରେ ତଦନ୍ତ ଆଗକୁ ବଢ଼ାଇଛି ବଲାଙ୍ଗୀର ପୁଲିସ। ଏନେଇ କିଛି ସୁରାଗ ମିଳିଥିବା ବେଳେ 2 ପଚରାଉଚରା ବି କରୁଛି ପୁଲିସ। ତେବେ ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ଲାଗିନି ପୁଲିସ ହାତରେ, ଆବଶ୍ୟକ ପଡ଼ିଲେ ତଦନ୍ତ ପାଇଁ କର୍ଣ୍ଣାଟକ ଡିଜିଙ୍କ ସହାୟତା ନେବ ପୁଲିସ। ପାଟନାଗଡ଼ ମର୍ଡର ମିଷ୍ଟ୍ରି, କିଏ ଏବଂ କାହିଁକି ଟାର୍ଗେଟ କଲା ସୌମ୍ୟ ଏବଂ ତାଙ୍କ ପରିବାରକୁ? ଘଟଣାର କିଏ ଷଡ଼ଯନ୍ତ୍ରକାରୀ? ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଟ୍ୱିଷ୍ଟ, ପୋଲିସ ସାମ୍ନାକୁ ଆସିଛି ଲଭ୍ ଆଙ୍ଗେଲ। ମୃତ ସୌମ୍ୟ ଶେଖରଙ୍କୁ ନେଇ ବଲାଙ୍ଗୀର ପୋଲିସ ଆରମ୍ଭ କରିଛି ତନାଘନା। ସୌମ୍ୟ ବାଙ୍ଗାଲୋରରେ ଚାକିରି କରୁଥିବା ବେଳେ କିଛି ଅଣ ଓଡ଼ିଆ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା ପୋଲିସ ସନ୍ଦେହ କରିଛି। ବଲାଙ୍ଗୀର ପୋଲିସର ଏକ ଟିମ୍ ବାଙ୍ଗାଲୋରରେ ରହି ତଦନ୍ତ ଚଳାଇଛି। ସେବେଳେ ସୌମ୍ୟଙ୍କ ପ୍ରେମ ସମ୍ପର୍କ ଉପରେ ପରିବାର ଲୋକେ କିଛି ଜାଣିନଥିବା ତାଙ୍କ ବାପା କହିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। ପ୍ରେମ ସମ୍ପର୍କ ବାବଦରେ କିଛି ଆଜି ପର୍ଯ୍ୟନ୍ତ ଜାଣିନି, ମୁଁ ପୁରାପୁରି ଏ ବାବଦରେ ପୁରା ଅଜ୍ଞ। ତାପରେ ମୋଟି ଏପରି ମାନେ ଏଇ ଟାଇପ୍ର କିଛି ଏମିତି ଖବର ବା ଇନଫର୍ମେସନ୍ ମୁଁ ଆଗରୁ ପାଇନି କି ମୋତେ ମୋ ସେ ପୁଅ ବି କି ଯିଏ ବି ସାଉଡ଼ି ବି ସାଇଡ଼୍ରେ ବି ମୋତେ ମୋ ପାଖକୁ ଆସିନି। କାଇଣ୍ଡଲି ଗୋ ଥ୍ରୁ ଦି ଟ୍ରୁଥ୍ ସେବେଳେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଗତ ବର୍ଷେ ହେଲା ରିମାକୁ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ଏକତରଫା ପ୍ରେମ କରୁଥିଲେ। ଏହି ଘଟଣାରେ 2 ପୋଲିସ ପଚରାଉଚରା ବି କରିଛି। ତେବେ ଏକତରଫା ପ୍ରେମ ସମ୍ପର୍କରେ ରିମା କିଛି ଜାଣିନାହାନ୍ତି ବୋଲି ତାଙ୍କ ବାପା କହିଛନ୍ତି। ନାଇଁ ସାର୍, ସେମିତି ତ ମୁଁ କିଛି ଝିଅ ପଚାରୁଛି ବି, ଝିଅ ବି କିଛି କହୁନି। ନାଇଁ ନାଇଁ, କିଛି ସେମିତି ନାହିଁ, ଆଉ ଆମ ବି କିଛି ଜାଣିବାକୁ ପାଉନି ସେ ଭାବରେ। ସାର୍ ତାଙ୍କ ଘରେ କ'ଣ ଥିବ, କ'ଣ ପଟେ ମେଟ ଥିବ କି ଆଉ କ'ଣ ମେଟ ଥିବ କିଛି କହିପାରିବେନି। ତଦନ୍ତ ଶେଷ କରି ବଲାଙ୍ଗୀରରୁ ଫେରିଛି ବୋମା ନିଷ୍କ୍ରିୟକାରୀ ଟିମ୍। ତଦନ୍ତ ବେଳେ ଜଣାପଡ଼ିଛି ପାର୍ସଲର ଓଜନ 2 କେଜି 10 ଗ୍ରାମ ଥିବା ବେଳେ ପ୍ରାୟ 1.5 କେଜି ଓଜନର ବିସ୍ଫୋରକ ସାମଗ୍ରୀ ଥିଲା। ଅଭିଯୁକ୍ତମାନେ ପାଇରୋଟେକ୍ନିକ୍ ବ୍ୟବହାର କରି ବିସ୍ଫୋରଣ ଘଟାଇଛନ୍ତି ବୋଲି ବୋମା ନିଷ୍କ୍ରିୟକାରୀ ଟିମ୍ ତଦନ୍ତରୁ ଜାଣିବାକୁ ପାଇଛି। ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟ ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିଲା।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, କଟକରୁ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, News18 ଓଡ଼ିଆ। ଏବେଠୁ ଦରେଇଲାଣି ତାତି, ବର୍ଷେ କି ଦୁଇ ବର୍ଷ ନୁହେଁ, ତିରିଶ ବର୍ଷର ରେକର୍ଡକୁ ଭାଙ୍ଗିଛି ଚଳିତ ବର୍ଷର ତାତି। ଭୁବନେଶ୍ୱର ତାପମାତ୍ରା 39.7 ଡିଗ୍ରୀ ରହିଥିବା ବେଳେ 70 ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ରେକର୍ଡ ଭାଙ୍ଗିଲା ତାତି, ମାର୍ଚ୍ଚ ପ୍ରଥମ ସପ୍ତାହରୁ ଡହ ଡହ ଖରା, ତିରିଶ ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ତାପମାତ୍ରା। ଗତବର୍ଷ ଏହି ସମୟରେ ତାପମାତ୍ରା 34 ଡିଗ୍ରୀ ରହିଥିବା ବେଳେ ଚଳିତ ଥର 40 ଛୁଇଁଲାଣି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ। ଭୁବନେଶ୍ୱରର ତାପମାତ୍ରା 39.7 ଡିଗ୍ରୀ ଛୁଇଁଥିବା ବେଳେ 17 ସହରର ପାରଦ 35 ଟପିଛି। ଅସହ୍ୟ ତାତିକୁ ନେଇ ଅସ୍ତବ୍ୟସ୍ତ ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ଭଦ୍ରକ ସହରର ଲୋକେ। पिछले 24 घंटे में भुवनेश्वर का हाईएस्ट टेम्परेचर उड़ीसा में 39.7 डिग्री सेल्सियस रिकॉर्ड हुआ है, जो कि नॉर्मल से 6 डिग्री सेल्सियस ज़्यादा है। बाकी 17 स्टेशन पूरे उड़ीसा के ऐसे हैं जिनका टेम्परेचर 35 डिग्री सेल्सियस से ज़्यादा है। जो जमीन लैंड है उसकी तरफ से हवाएँ आ रही हैं, सी की तरफ से हवाएँ अभी नहीं आ रही हैं, तो इस वजह से मॉइस्चर फीडिंग बिल्कुल भी नहीं है, इसलिए इंटेंस हीटिंग उड़ीसा में देखने को मिल रही है। होली खेली सर जो गाधी है जो थंडा लगू थी, किंतु होली में भी तमने इतनी गरम हलाना जो 11 बजे पर घर बाहर नहीं आवा, ଯଦି ମାର୍ଚ୍ଚ ଯଦି ଏନ୍ତା ଖରା ହେଲାନ ବୋଲେ ଏପ୍ରିଲ ମେ ଜୁନ୍ରେ କାଣା ଅବସ୍ଥା ହେବା ତାର ଭାବି ନାଇଁ ହେବା। ଏସବୁ ଆମର ପରିବେଶ ନଷ୍ଟ ଲାଗି ଏମିତି ହେଉଛେ, ଆମେ ଗଛ ସେଫ୍ ନାଇଁ କରବାର, ପରିବେଶ ଧୂଆଁ କରୁଛୁ। ମାର୍ଚ୍ଚ ପହଲାନ ତ ଆଜ୍ଞା ଏତିକି ଗରମ ହେଲାଣି ଯେ ଆଉ କାଣା ଆଗକୁ ତ ବହୁତ ଦିନ କାଳ ଅଛି, ଆହୁରି ସମଳେ ନାଇଁ ହେବାର, ଏବେ ଏବେ ବିନା ଛତା ବିନା ଗାମୁଛାରେ ଯାଇବି ନାଇଁ ହେବା। ଆଉ ରାସ୍ତାଘାଟ ତ କଂକ୍ରିଟ ହେଲା, ଗଛପତ୍ର ତ ସବୁ କାଟିଦେଲେ, ଆଉ କେନ୍ ଆଳୁ ହେଲେ ତାର ମାନେ ଇଏ ରହିବା। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ, ଦିନ 10 ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଘରୁ ପାଦ କାଢ଼ିବାକୁ ଡର ଲାଗୁଛି। ଏବେଠୁ ଯେମିତି ତାପମାତ୍ରା ବୃଦ୍ଧି ପାଉଛି, ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ ବୋଲି କହିଛି ପାଣିପାଗ ବିଭାଗ। हल्की फुल्की क्लाउडिंग भी देखने को मिल रही है भुवनेश्वर में खास तौर से, तो इसकी वजह से टेम्परेचर अभी अगले 24 घंटे तक जो है राइज रहने की संभावना है, और ये पैटर्न नॉर्मल से 3-4 डिग्री सेल्सियस ज़्यादा रहने की संभावना है। ओडिशा उपकूल एवं उत्तर ओडिशा रे काल वैशाखी होवार संभावना रही कही आंचलिक पाणीपाग विज्ञान केन्द्र। भुवनेश्वर कैमेरामैन प्रशांत मंडल सुमंत सुंदर राय और संबलपुर कृष्णचंद्र परिडा त्रिविक्रम प्रधान, News18 ओडिया। ଗଞ୍ଜାମ ସୋରଡ଼ା ମୟାଙ୍ଗୀ ଗାଁରେ ଭୟାବହ ଅଗ୍ନିକାଣ୍ଡ, 50ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ସୋରଡ଼ା ଅଗ୍ନିଶମ ବିଭାଗର 2 ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଛନ୍ତି। ସୋରଡ଼ା ତହସିଲଦାର ଅଗ୍ନି ବିପନ୍ନଙ୍କୁ ଭେଟିଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।